ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସୁନାବେଶରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କ'ଣ ସୁନାବେଶର ଇତିହାସ ଜାଣିଛନ୍ତି? ସୁନାବେଶ ପଛର ରହସ୍ୟ, ସୁନାବେଶ ପଛର ଇତିହାସ, ତା କାହାଣୀ ବିଷୟରେ ଆପଣ ଜାଣିଛନ୍ତି? ପ୍ରଭୁଙ୍କ ପାଖରେ କେତେ କିଛି ସୁନା ଲାଗୁ ହୁଏ ଏବଂ କେଉଁ କେଉଁ ପ୍ରକାର ଅଳଙ୍କାର ଲାଗୁ ହୁଏ, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଛାଡ଼ି ଯାଆନ୍ତୁ ନାହିଁ। ଭିଡ଼ିଓଟି ଦେଖନ୍ତୁ, ଆପଣ ସୁନାବେଶ ବିଷୟରେ ସବୁକିଛି ଜାଣିପାରିବେ ଏବଂ ଆପଣ ଯଦି କେହି ବିଷୟରେ ପଚାରେ, ତାହେଲେ ଆପଣ ତାକୁ ତା'ର ଆନ୍ସର୍ ମଧ୍ୟ ଦେଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ବେଶୀ ଡେରି କରିବିନି। ଚାଲନ୍ତୁ, ଆମେ ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୁନାବେଶ ବା ରାଜରାଜେଶ୍ୱର ବେଶ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ସବୁଠାରୁ ଆକର୍ଷଣୀୟ ଏବଂ ଜାକଜକମପୂର୍ଣ୍ଣ ରୂପ। ବାହୁଡ଼ା ଯାତ୍ରା ଶେଷ ହେବା ପରେ ରଥଗୁଡ଼ିକ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଏହି ଭବ୍ୟ ବେଶ ଅନୁଷ୍ଠିତ ହୁଏ। ତେବେ ସୁନାବେଶର ଇତିହାସ ବିଷୟରେ ଆମେ ଜାଣିବା, କେବେ ଆରମ୍ଭ ହେଲା ସେ ବିଷୟରେ ଜାଣିବା। ଐତିହାସିକ ତଥ୍ୟ ଅନୁସାରେ 1460 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ବିଜୟ କରି ପ୍ରଚୁର ସୁନା ଓ ରତ୍ନ ଅଳଙ୍କାର ଜିତି ଆଣିଥିଲେ। ସେ ସେହି ସମସ୍ତ ସୁନାକୁ ନିଜର ନ ରଖି 16ଟି ଶଗଡ଼ରେ ବୋହି ଆଣି ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେଇଥିଲେ। ସେହି ସୁନାରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ଅଳଙ୍କାର ତିଆରି କରାଯାଇ ଏହି ସୁନାବେଶ ପରମ୍ପରା ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରମୁଖ ସୁନା ଅଳଙ୍କାର ବିଷୟରେ ଆମେ ଜାଣିବା। ଏହି ଦିନ ତିନି ଠାକୁରଙ୍କୁ ପ୍ରାୟ 138ଟି ପ୍ରକାରର ସୁନା ଅଳଙ୍କାରରେ ସଜ୍ଜିତ କରାଯାଏ। ସେଥିମଧ୍ୟରୁ କିଛି ମୁଖ୍ୟ ହେଲା ଶ୍ରୀହସ୍ତ ଓ ଶ୍ରୀପୟର। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ବଡ଼ ବଡ଼ ସୁନାର ହାତ ଏବଂ ପାଦ ଲାଗି କରାଯାଏ। ଜଗନ୍ନାଥଙ୍କ ସୁନା ହାତରେ ସୁନାର ଶଙ୍ଖ ଓ ଚକ୍ର ଏବଂ ବଳଭଦ୍ରଙ୍କ ହାତରେ ହଳ ଓ ମୁଷଳ ଶୋଭା ପାଏ। କିରୀଟ ବା ତାଙ୍କ ମୁକୁଟ। ତିନି ଠାକୁରଙ୍କର ମସ୍ତକରେ ବିଶାଳ ସୁନାର ମୁକୁଟ ପିନ୍ଧାଯାଏ। ଏବଂ ଅନ୍ୟାନ୍ୟ ଅଳଙ୍କାର ବିଷୟ ଯଦି ମୁଁ କହିବି, ଶ୍ରୀମୁଖ ପଦ୍ମ ଏବଂ ଶ୍ରୀମୁଖ ପଦ୍ମ, ହରିଡ଼ା ମାଳ, ବାହାଡ଼ା ମାଳ, ତାବିଜ, କୁଣ୍ଡଳ ଏବଂ ଓଡ଼ିଆଣୀ ଭଳି ଅନେକ ପାରମ୍ପରିକ ଅଳଙ୍କାର ଲାଗି ହୁଏ। କିଛି ଅଜଣା କଥା ଆପଣ ଜାଣିଛନ୍ତି? କିଛି ଅନନୋନ୍ ଫ୍ୟାକ୍ଟସ୍ ମୁଁ ଆପଣଙ୍କୁ ସେଇ ବିଷୟରେ ମଧ୍ୟ କହିବି। ତେବେ ଦର୍ଶକ ବନ୍ଧୁ, ବର୍ଷକ ମଧ୍ୟରେ ମହାପ୍ରଭୁଙ୍କ ସୁନାବେଶ ଶ୍ରୀମନ୍ଦିର ଭିତରେ ରତ୍ନବେଦୀ ଉପରେ ଚାରିଥର, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ବିଜୟା ଦଶମୀ ଦିନ ଅନୁଷ୍ଠିତ ହୋଇଥାଏ। ମନେ ରଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ବିଜୟା ଦଶମୀ ଦିନ ଅନୁଷ୍ଠିତ ହୋଇଥାଏ ରତ୍ନବେଦୀ ଉପରେ ଏହି ସୁନାବେଶ। କିନ୍ତୁ କେବଳ ଆଷାଢ଼ ଏକାଦଶୀ ଦିନ ଏହି ବେଶ ଶ୍ରୀମନ୍ଦିର ବାହାରେ ରଥ ଉପରେ ହୋଇଥାଏ। ତେଣୁ ଏହା ଅତ୍ୟନ୍ତ ସୌଭାଗ୍ୟଶାଳୀ ସବୁ ଦର୍ଶକମାନଙ୍କ ପାଇଁ, ଯାହାକୁ ସବୁ ବର୍ଗର ଲୋକେ ଦର୍ଶନ କରିପାରନ୍ତି। ଭଣ୍ଡାର ଘରକୁ ରଥକୁ ଯାତ୍ରା। ଶ୍ରୀମନ୍ଦିର ଭିତରେ ଥିବା ରତ୍ନ ଭଣ୍ଡାରରୁ ସୁନା ଅଳଙ୍କାର ଗୁଡ଼ିକୁ ସଶସ୍ତ୍ର ପୋଲିସ ଓ ସେବାୟତ କଡ଼ା ସୁରକ୍ଷାରେ ବଡ଼ ବଡ଼ ବାକ୍ସରେ ରଥ ଉପରକୁ ଅଣାଯାଏ। ତେବେ ସୁଭଦ୍ରାଙ୍କର ସ୍ୱତନ୍ତ୍ରତା ବିଷୟ ଆମେ ଜାଣିବା। ମାତା ସୁଭଦ୍ରାଙ୍କର କୌଣସି ହାତ ବା ପାଦ ନାହିଁ, ତେଣୁ ତାଙ୍କୁ କେବଳ କିରୀଟ, କାନଫୁଲ ଏବଂ ବିଭିନ୍ନ ପ୍ରକାର ସୁନାହାରରେ ସଜ୍ଜିତ କରାଯାଏ। ତ ଦର୍ଶକ ବନ୍ଧୁ, ଏହି ଆଲୌକିକ ରୂପକୁ ଦେଖିଲେ ଜଣାପଡ଼େ ଯେ ମହାପ୍ରଭୁ କେବଳ ଜଣେ ସନ୍ନ୍ୟାସୀ ନୁହନ୍ତି, ବରଂ ସେ ଏହି ବ୍ରହ୍ମାଣ୍ଡର ଅଧିପତି ବା ରାଜାଧିରାଜ। ତ ଦର୍ଶକ ବନ୍ଧୁ, ମୁଁ କିଛି ବିଶେଷ କଥା ଆପଣଙ୍କୁ ଏଇଠି ମୁଁ କହିବାକୁ ଚାହିଁବି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଐତିହାସିକ ତଥ୍ୟ ଅନୁସାରେ ମହାପ୍ରଭୁଙ୍କ ସୁନାବେଶର ପ୍ରାୟ 208 କିଲୋଗ୍ରାମ, 2 କୁଇଣ୍ଟାଲ 8 କିଲୋ ଓଜନ ସୁନା ଓ ରତ୍ନ ଖଚିତ ଅଳଙ୍କାର ଲାଗୁ କରାଯାଏ। ତେବେ ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଏହି 208 କିଲୋଗ୍ରାମର ଅଳଙ୍କାର ଗୁଡ଼ିକ କେବଳ ଶୁଦ୍ଧ ସୁନାରେ ତିଆରି ନୁହେଁ, ଏଥିରେ ସୁନା ସହିତ ରୂପା, ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନପଥର ମଧ୍ୟ ମିଶ୍ରିତ ହୋଇ ରହିଛି। ଯେ ଦର୍ଶକ ବନ୍ଧୁ, ପ୍ରମୁଖ ଅଳଙ୍କାର ବିଷୟରେ ଆମେ ଜାଣିବା। ମାଇପୁର ଟୁର୍ ମୁତାବିକ ଶ୍ରୀମନ୍ଦିର ରେକର୍ଡ଼ସ୍ ଅଫ୍ ରାଇଟ୍ସ ଅନୁସାରେ କିଛି ମୁଖ୍ୟ ଅଳଙ୍କାର ଓଜନ ଏହିପରି। ଶ୍ରୀହସ୍ତ ଓ ଶ୍ରୀପୟର ଯେଉଁ ଜଗନ୍ନାଥଙ୍କ ପାଖରେ ଲାଗୁ ହୁଏ, ତା ପ୍ରାୟ 818 ତୋଳା, ପ୍ରାୟ 9.54 କିଲୋଗ୍ରାମ ସୁନା ଏଇଟା। ବଳଭଦ୍ରଙ୍କ ପାଖରେ ଯେଉଁ ଶ୍ରୀହସ୍ତ ଓ ଶ୍ରୀପୟର ଲାଗୁ ହୁଏ, ତା ପ୍ରାୟ 710 ତୋଳା, ପ୍ରାୟ 8.28 କିଲୋଗ୍ରାମ ଏବଂ ଶ୍ରୀ ମୁକୁଟ ବା ଜଗନ୍ନାଥଙ୍କ ଯେଉଁ ମୁକୁଟ, ସେ ପ୍ରାୟ 610 ତୋଳା, ପ୍ରାୟ 7.12 କିଲୋଗ୍ରାମ ଏବଂ ବଳଭଦ୍ରଙ୍କ ପାଖରେ ଯେଉଁ ମୁକୁଟ ଲାଗେ, ସେ ପ୍ରାୟ 23 ତୋଳା, 43 ଟେବୁଲ 4 ତୋଳା, ପ୍ରାୟ 5 କିଲୋଗ୍ରାମ। ଶ୍ରୀ ମୁକୁଟ ମାତା ସୁଭଦ୍ରାଙ୍କ ପାଖରେ ଯାହା ଲାଗେ, ପ୍ରାୟ 274 ତୋଳା, ପ୍ରାୟ 3.2 କିଲୋଗ୍ରାମ। ସୁନା ହାର। ମହାପ୍ରଭୁ ପିନ୍ଧୁଥିବା ତିନୋଟି ବଡ଼ ସୁନା ହାରର ଓଜନଟା ପ୍ରତ୍ୟେକଟି ପ୍ରାୟ 120 ତୋଳା, ପ୍ରାୟ 1.4, 1.4 କିଲୋଗ୍ରାମ ଲେଖାଏଁ ଅଟେ। ମୁଁ ଡିସ୍କ୍ରିପ୍ସନ୍ରେ ୟା ଡିଟେଲ୍ସଟା ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏହି ସମସ୍ତ ମୂଲ୍ୟବାନ ଅଳଙ୍କାର ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାରରେ ଅତ୍ୟନ୍ତ ସୁରକ୍ଷିତ ଭାବେ ରଖାଯାଇଥାଏ ଏବଂ କେବଳ ସୁନାବେଶ ଦିନ ହିଁ, ଏହି ଦିନ ହିଁ ଏହା ବାହାରକୁ ଅଣାଯାଏ। ତ ଏ ଦର୍ଶକ ବନ୍ଧୁ, I Hope ଆପଣ ବୁଝିପାରିଥିବେ। ସୁନାବେଶ ବିଷୟରେ ଆପଣ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଛି, ତ ଆପଣ ସେ ବୁଝିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.